ଜୟ ମା ଲକ୍ଷ୍ମୀ। ମା ପଳେଇ ଆସିଲ ମା, ମୋ ପାଖରେ ନାହିଁ ଲୋ, ସବୁ ପଳେଇଗଲାଣି, ପକେଟ ପୁରା ଫାଙ୍କା, ପଳେଇ ଆସ ମା, ଜଲ୍ଦି ଆସ। ମୋ ଝୁଣ୍ଟି ଯଦି ଭଲ ଲାଗୁଥିବ ତ ନିଶ୍ଚୟ ଆସିବ, ଆସିବନି କେମିତି? ମୁଁ କାଟିଛି ତମେ ପୁଣି ଆସିବନି? ଆପଣମାନେ କେମିତି ସବୁ କାଟିଛନ୍ତି ନିଶ୍ଚୟ କମେଣ୍ଟରେ କହିବେ ହେଲା। ଯଦି ମୋଟା ଭଲ ଲାଗୁଥିବ ନିଶ୍ଚୟ ଜଣାଇବେ ମୋଟା ଭଲ ହେଇଛି। ଲଞ୍ଚ ଟିକେ ରୁଟି ଆଉ ମଟର ଖାଇଦେଲି, ମ୍ୟାଡ଼ାମ୍ ଟିଫିନ୍ ନାହିଁ, ବ୍ରେଡ଼୍ ଖାଉଛନ୍ତି କ୍ଷୀର। ସନ୍ଧ୍ୟାକୁ ଆସି ଘରେ ଦେଖେ ତ ପଟିଆରେ ଏମିତି ବେଶ, କ'ଣ ଚାଲିଛି? ଡ୍ୟାନ୍ସ ଫ୍ୟାନ୍ସ କ'ଣ ଏମିତି କ'ଣ ହେଉଛି? ଆରେ ମୁଁ କିଛି ବୁଝିପାରିଲିନି। ତାପରେ ଦେଖେ ତ ମୁଁ ଭାବିଲି ଲକ୍ଷ୍ମୀ ବୋଧେ ପଳେଇ ଆଇଲି ମୋର ସକାଳୁ ଡାକ ଶୁଣିକି। ନାଇଁ ତା ସ୍କୁଲରେ ଡ୍ୟାନ୍ସ ଶିଖାହେଉଥିଲା, କହିଲା ମାମା ମୁଁ ଟିକେ ଡ୍ୟାନ୍ସ କରିବ, ମୁଁ ଟିକେ ଦେଖ ମୁଁ କେମିତି ଡ୍ୟାନ୍ସ କରୁଛି। ଭଲ ନାଚୁଛୁ ଲୋ ପୁଅ, ଭଲ ନାଚୁଛୁ। ସେ ତ ଯାହା ନାଚିଲା। ତାପରେ ତା ମାମୁଁ ଗୋଟେ ସ୍କିଟର ଆଣିଦେଇଥିଲା ତାକୁ, ସିଏ କ'ଣ ରକ୍ଷା ଆଶା ଦେଉଛି ମୋତେ ଡେଲି କହୁଛି ଏ ଦେଇ ମୋ ଟିକେ ଭିଡ଼ିଓ ବନଉନୁ, ମୁଁ ଟିକେ ସ୍କିଟର ଚଲେଇବି ରାସ୍ତାରେ, ଚାଲ ମୋତେ ମୁଁ ସବୁଦିନ ଭୁଲି ଯାଉଛି। ବୟସ କ'ଣ ଅଛି, ବୁଢ଼ୀ ବୟସ ହେଲାଣି, ଆଉ ବୟସ ଅଛି ଚାଲ ମା। ହଉ ତୁ ଚା, ମୁଁ ଆଜି କହିଲି ଚାଲ ତୁ ଚଲେଇବୁ, ମୁଁ ତୋର ଭିଡ଼ିଓ ବନେଇଦେବି। ହଉ ରହିଲି, ଟାଟା।